हेलो हाँ जी ମୁଁ ସରପଞ୍ଚ ବାବୁ କହୁଛି କଣ ହେଇଛି ଓହୋ କଣ ଛୋଟ ମୋଟ ଗଣ୍ଡଗୋଳରେ ମୁଁ ଏଟା ମୁଣ୍ଡ ଖେଳି ପାରିବି ମୋ ପାଖରେ ଟାଇମ କାଇଁ ମୁଁ ମିଟିଂ ଆଟେଣ୍ଡ କରିବି ନା ତମର ଏ ଛୋଟ ମୋଟ ଗଣ୍ଡଗୋଳରେ ମୁଁ ମୁଣ୍ଡ ଖେଳିବି ପିଟିବ ପିଟିବ କଣ ହେ ହେ ପୋଲିସ ତ ପୋଲିସ ମୋ ଘର କୁକୁର ମୋ ଘରେ କୁକୁର ପୋଲିସ ପୋଲିସ ଟେନସନ ଦବା ନାହିଁ ଯଦି ପିଟିବ ପିଟିବ ଆରେ ବାବା ମୁଁ ହଁ ମୁଁ ସରପଞ୍ଚ କହୁଛି କିଛି ଯାହାକୁ ମାରିବାର ଅଛି ମାର ଗରିବ ମରିବ ତମେ ପିଟ କେସ୍ ମୁଁ ହ୍ୟାଣ୍ଡଲ କରିବି ହଁ ହଁ କିଛି ନାହିଁ ଆରେ ବାବା ଏଇ ତ ଗୋଟେ କଥା କିଛି ନାହିଁ ବାଡାଅ ସରପଞ୍ଚ ଅଛି ତମ ପଛରେ ପୋଲିସ କଥା ଛାଡ ପୋଲିସ ତ ସେ ନାମ ନା କେ ପୋଲିସ କେସ୍ ସଇଲା ପରେ ପୋଲିସ ଆସି ପହଞ୍ଚିବି କେବେ ପୋଲିସ କେସ୍ ଆରମ୍ଭରେ ପହଞ୍ଚନ୍ତି କେସ୍ ସମାଧାନ ହେଇସାରିଲା ପରେ ପୋଲିସ ଦମକଳ ଏମାନେ ପହଞ୍ଚିବେ ମୁଁ ହ୍ୟାଣ୍ଡଲ କରିନେବି ଓକେ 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 ବାଡେଇବାର ଅଛି ବାଡାଅ ବାଡାଅ ସାରେ ଅଲି ସାରେ କଣ ରେ ସାରେ ଆଉ ସିଏ କଣ ତା ନା କଣ ପ୍ରମେଶ ସାରେ ପ୍ରମେଶ ତମ ନାଁରେ ଡେଲି ଗାଳି ଗୁଲରେ କରୁଛି ସେ ବିଭିନ୍ନ ପ୍ରକାର ତମ ମା ବିଭିନ୍ନ ପ୍ରକାର ନା ସାର୍ କହୁଛି ସିଏ ପ୍ରମେଶ କହୁଛା ସେଇଥିପାଇଁ ମୁଁ କହୁଛି ଆପଣ ସାର୍ କିଛି ଗୋଟେ କରନ୍ତୁ ତମକୁ ମୁଁ ଯୋଉ ଦେଇ ଆସିଛି ମାସକୁ ମାସ ପଇସା ହଁ ଏଇଟା ଆପଣ ମୁଁ ଗଛରେ ଲଗେଇଛି ହଲେଇ ଦେଲେ ଖସି ମୋ ନାଁରେ ଯିଏ କହିଲା ବେଳକୁ ତାକୁ କାଟି ଦିଅ ସାରେ ସିଏ କଣ କହୁଛନ୍ତି ଜାଣିଛ ନା କଣ କହୁଛନ୍ତି ସିଏ କହୁଛନ୍ତି ଯେ କି ସରପଞ୍ଚ ଆମେ କରିଥିଲୁ ହଁ ଆମ ଦୁଃଖ ସୁଖ ବୁଝୁନେଇ କିଛି ହଁ ସେଇ କଥା କହୁଛନ୍ତି କହୁଛନ୍ତି ଆମେ କରିଦେଲୁ ସରପଞ୍ଚ ସେ ଜାଣିନେଇ କିଛି ପେଞ୍ଚ ଠିକ ମୁଁ ଯୋଉ ବର୍ତ୍ତମାନ ପାଇଁ ମୁଁ ଯୋଉ ଗଠିନଟା ରଖିଛି ମୁଁ ଗୁଣ୍ଡାରେ ତତେ ବର୍ତ୍ତମାନ ମୋ ରାଇଟ ହ୍ୟାଣ୍ଡ ରଖିଛି ଆଚ୍ଛା ହଁ ଜାଣିବା ଦରକାର ହଁ ସାର୍ ହେଲା ଷ୍ଟ୍ରଙ୍ଗ ହେଇକି ଆଉ ଆଚ୍ଛା ହଁ ଅଭଦ୍ର ଯୋଉ ମୋ ରାଇଟ ହ୍ୟାଣ୍ଡ ରହିଛି ହଁ ସାର୍ ମତେ କିଏ ରେ ପଦେ କହିଲେ ମାରିବୁ ମୁଁ ପରମିଶନ ଦେଇଛି କେବେ କୋଉ ପୋଲିସ ତତେ ହାତ ଆରେ ତମେ ସିନା କଲ ରେ ପଦ କହିଲେ ମାରିବୁ ସେ ଗାଁ ଲୋକ ଜାଣିଛ ନା କଣ ଟୋଟାଲ ଭୁଜାଲି ହତ୍ୟାର ଧରି କେତେ ପିଲା ଦରକାର ତତେ ମୁଁ ଏତେ ମାନେ ଆଉ କେତେ ଜାଣିଲେ ହବ ସାରେ ତମ ନାଁରେ ସେ କେତେ କଣ କହୁଛି ଜାଣିଛ ନା ଶୁଣୁ ଗରିବ ଜାଣିଥାନ୍ତି ଗରିବ ମରିବ ଗରିବଟା ତ ଶୁଣ ଏଇ ଶୁଣ ଗରିବଟା ମରିବ କଣ ଗରିବ ଶୋଳା ଜାଣିପାରିଲେ ମତେ ଭୋଟ ଦେଇକି କରିଦେଲେ ସରପଞ୍ଚ ଭୋଟ ଦେଲେ କଣ ପଇସା ନେଇନା ସାରେ ଭୋଟ ଦେଲା ବେଳେ 500 ଟଙ୍କା ସମସ୍ତଙ୍କୁ ମୁଁ ବାଣ୍ଟିଯିବ ଆଉ ତାଙ୍କ ପ୍ରୋବ୍ଲେମ କୁ ସେ ସଲ୍ଭ କରୁନାହାନ୍ତି ମୁଁ କଣ ମୋର ପଇସା ଦରକାର ଗରିବ ମରୁ ବଞ୍ଚୁ ମୋର ଯାଏ ଆସେନି ଯିଏ କଥା ସାରେ ଗୋଟେ କଥା ଗରିବ ମରିବ ମୁଁ ଯେ ଆଣିଛି ତମକୁ ସରପଞ୍ଚ କରିଛନ୍ତି ହଁ ଆଉ ସେ ଯଦି ପଛ ଆଡୁ ପୁରେଇ ଦେଲେ କିଛି ନାହିଁ ରେ ବାବା ସରପଞ୍ଚରେ ମୁଁ ସରପଞ୍ଚ ପୋଲିସ ଆସିବ ନା ହାତର ପକେଇଦବ କିଛି ଗୋଡର ପକେଇଦବ ବୁଢା ବେକର ପକେଇଦବ ପୋଲିସ କି ଦଉଛି ବା ପଇସା ଓ ସାରେ ମୋ ଛାତି କୁଣ୍ଡ ମୋଟ ହେଇଗଲା ଆଉ ପୋଲିସ କି ମୁଁ ପଇସା ଦେଇକି ଦେଖିପାରୁନ ଦିନ ରାତି ପୋଲିସ ମୋ ପିଛା ସାରେ ଗୋଟେ କଥା ଇଏ ତାଙ୍କ ଗାଁର ରଘୁଆ ହଁ ସେ ବହୁତ ମୋ ପ୍ରତି କଥାବାର୍ତ୍ତା କହୁଛି ମତେ ବିଶ୍ୱାସ କରେ ଗାଳି ଗୁଲଜ କରୁଛି ମତେ ଛାଡିନି ଟୋଟାଲ ସାରେ ତାକୁ ଟୋଟାଲ ପଞ୍ଚାୟତ ଅଫିସର ଚାବି ପକେଇଦେବି ତାକୁ ମୁଁ ଛାଡିବି ନାହିଁ ମତେ ଗାଳି ଦବ ମୁଁ ଅଛି ସରପଞ୍ଚ ମୋ ମାନେ ମୁଁ ରହିଛି କେତେ ଉଚ୍ଚା ପୋଲିସ ଡର ନାହିଁ ତାକୁ ପଞ୍ଚାୟତ ଅଫିସରେ ଚାପ ପକେଇବୁ ତାକୁ ଭିତରେ ବାଡେଇବୁ ବାହାରକୁ ଖୋଲିଲା ବେଳେ ମୁଁ ଯାଇ ପହଞ୍ଚିଥିବି ମାନ୍ୟବର ମୋର ଧନାଧନ ଲୋକଙ୍କୁ ମୁଁ ଜଣେଇବି ସେ ତାକୁ ଭିତରେ ବୁଝଉଥିଲା ତୋର ମନ ଇଚ୍ଛା ବାଡେଇବୁ ଆଉ କିଏ କଥା କହିବ ମୁଁ ଦେଖିବି ମୁଁ ଏଇ ଗରିବ ଲୋକଙ୍କୁ ଗୋଟେ ଚୁଟକିରେ ହ୍ୟାଣ୍ଡଲ କରିଛି ଏମାନଙ୍କୁ ହ୍ୟାଣ୍ଡଲ କରିଦେବି ନା ତାଙ୍କୁ ଭିତରେ ନେଇ ବୁଝ ଏମିତି ବାଡେଇବୁ ଚିହ୍ନ ନଥିବ ବଥା ଥିବ ସାରେ ପୁରା ତା ପଛକୁ ଭରିକି ଦେବୁ ଯେ ମାପ ଲେଖିଦବୁ ଚିହ୍ନ ନଥିବ ବଥା ଥିବ ସାରେ ଗୋଟେ କଥା ସିଏ ସବୁ କହୁଛନ୍ତି
କି ଇଏ ରାଧୁଆ ହଁ ଡେଲି ସରପଞ୍ଚ ସାଙ୍ଗରେ ବୁଲୁଛି ହୁଁ ଇଏ ପଇସା ପତ୍ର ଖାଉଛି ହୁଁ ସେଇଥିପାଇଁ ମୋ ପଛରେ ପଡିଛନ୍ତି। ଆଉ ସରପଞ୍ଚ ଆମେ ହେଇଛୁ କଣ ପଇସା ପତ୍ର ଖାଆନ୍ତୁନି? ମୁଁ ତ ସେଇ କଥା ତାଙ୍କୁ ସବୁ କହୁଛି। ବାସ୍ କୋଉ ତମେ ଯେତେବେଳେ ଭୋଟ ନେଲ ପଇସା ନେଇଛ ତଥା ନାମ ନିଅ ମତେ କାହିଁ କହୁଛ? ମତେ ଏବେ ସାରେ ଭଲ କଥାଟା କହୁଛି କୁହ ମତେ ଆସିକି ସବୁ କହୁଛନ୍ତି କିରେ ରାଧୁଆ ତୁ ସରପଞ୍ଚଙ୍କର ଲେଫ୍ଟ ହ୍ୟାଣ୍ଡ ଆଚ୍ଛା ସରି ଲେଫ୍ଟ ହ୍ୟାଣ୍ଡ ଏବେ ଲେଫ୍ଟ ହ୍ୟାଣ୍ଡ ତୁ କଣ କିଛି କରୁନୁ ବେ ସେ କଣ ଏମିତି କରୁଛନ୍ତି? ମୁଁ କହିଲେନି ସିଧା କଥା ଭାଇ ଯେତେବେଳେ ପଇସା ଟା ବାଣ୍ଟୁଥିଲି ମୁଁ ସେତେବେଳେ ବୁଝେଇ ଖା 500 କଣ ଦଉଛି ଆମର ଦିଟା ଭୋଟ ତୁ 1000 ଟଙ୍କା ଦଉ କହୁଥିଲା ଏବେ ଯେତେବେଳେ ପ୍ରୋବ୍ଲେମ ହଉଛି ନାମ ନଉନ ମତେ କାହିଁ କହୁଛ? ତତେ ଭିକୁ ମୋ କହିବା କଥା ଦେଖ ନା ସାର୍ ଗୋଟେ ଗତ ଯେତେବେଳେ ଆମର ଥିଲା ମହାନ୍ତି ବାବୁ ଆଚ୍ଛା ଆଚ୍ଛା ତତେ ଇନ୍ଦିରାବାସ ମିଳିଥିଲା? ସାରେ ମୋର ଇନ୍ଦିରାବାସ ମୋର ହେଇଛି ମୋ ସ୍ତ୍ରୀର ଗୋଟେ ହେଇଛି। ବାସ୍ ବାପାରେ ବି ଗୋଟେ କରିଦେବି ସାର୍ ମୋ ପୁଅର ଗୋଟେ କରିଦେଉନି କେତେ ତୁ ଦଶ ହେଇଛି ନା ସାର୍ ଇଏ କରିଦେବି ସରପଞ୍ଚ ଏଇଭଳିଆ ସରପଞ୍ଚ ଦରକାର ନା ଆଠ ସାର୍ ଗୋଟେ କଥା କହିଲେ ମୋ ଝିଅର ଏବେ ଯୋଉ କଣ ଗୋଟେ ସାଇକେଲ ମିଳୁଛି ବାହାର କରିଦେବି ନା ସାର୍ ମୋ ଝିଅ ସାଇକେଲ ମିଳୁଛି ଏ ସାଇକେଲ ମିଳୁଛି ତାର ମାତ୍ର 5 ମିଳିୟନ ତାକୁ ସାଇକେଲ ଦେଇ ଦଉନାହାନ୍ତି ସ୍କୁଟି ତ ଝିଅ ଚଳିବ ସାର୍ ମୋ ଛାତି କୁଣ୍ଡା ମଟ ହେଇଗଲା ମୁଁ ତ ନା ଶୁଣ ମୁଁ ଆଚ୍ଛା ହଉ ତୋ ଝିଅକୁ ସ୍କୁଟି ଦେଇଦେବି ସ୍କୁଲ ଯିବ ସାର୍ ମାନେ ପରୀକ୍ଷା ଦେଲା ବେଳେ ସିଏ ପରୀକ୍ଷା ହଲ ଖାଲି ଦସ୍ତଖତ ମାରିବ ପାସ୍ ଦାୟିତ୍ୱ ମୋର କିନ୍ତୁ ତତେ ଗୋଟେ କାମ କରିବାକୁ ପଡିବ। କଣ ସାର୍ କଣ ମହାନ୍ତ ସାହିର ସେଇ ଯୋଉ ରାଜୁ ମହାନ୍ତି ଆଚ୍ଛା ଆଚ୍ଛା ସାର୍ ସେ ଯୋଉ ମୋ କ୍ଷେତ୍ର ଲଢୁଛି ଆଚ୍ଛା ତାକୁ ତତେ ଗୋଟେ ଗୋଡ ତାର ଭାଙ୍ଗିବାକୁ ପଡିବ। ଭାଙ୍ଗିଦେବି ଭାଙ୍ଗିଦେ ଗୋଡ ନୁହେଁ ସାରେ ଗୋଡ ନୁହେଁ ଟୋଟାଲ ପିଠିରେ ଯୋଉ ସିରା ପଛପଟ ନାଞ୍ଚ ସେକୁ ବି କାଟିଦେବି ପଞ୍ଚାୟତ ଅଫିସର ପୁରେଇବୁ ତାକୁ ପିଟିବୁ ପିଟିବି ମୁଁ କେସ୍ ହ୍ୟାଣ୍ଡଲ କରିବି ମୁଁ ତୋର ତୋ ଝିଅର ଗୋଟେ ସ୍କୁଟି କିଣିଦେବି ତାକୁ ମୁଁ ସବୁ କ୍ଲାସ ର ପାସ୍ କରେଇ କରି ନେମି ତୋ ପୁଅର ଗୋଟେ ଇନ୍ଦିରାବାସ କରେଇଦେବି ତତେ 2 ତାଲା ବିଲ୍ଡିଂ ଟେ ମୁଁ ତୋର କରେଇ ଦେବି ଛାଡ଼ିବି କାହାକୁ ସାର୍ ବାସ୍ ମତେ ମହାନ୍ତି ସାହୁର ରାଜୁ ସାହୁକୁ ପିଟିବାର ଅଛି ମୁଁ ପିଟିଦେବି ସିଏ ମୋ ବିରୁଦ୍ଧରେ ସଦାବେଳେ ତମ ବିରୁଦ୍ଧରେ କହୁଛି ଲୋକଙ୍କୁ ତମ ବିରୁଦ୍ଧରେ କହୁଛି ମତେ ଦୁଃଖ ଲାଗୁଛି କିନ୍ତୁ ଏତିକି ତୁ ବୁଝିପାରୁଛୁ ରେ ରାଜୁ ବିଶ୍ୱାସ କର ମତେ କି ବୁଝିପାରୁନାହିଁ ଅବଶ୍ୟ ଗରିବ ଲୋକ ମତେ ଦେଇଛନ୍ତି ଭୋଟ ଗରିବ ମରିବ ସବୁ ଯୁଗରେ କହି ଆସିଛି କିନ୍ତୁ ମୁଁ ହେଇଛି ସରପଞ୍ଚ ତମରି ମାନଙ୍କ ପାଇଁ କିନ୍ତୁ ତମେ ମତେ କରିଛ ସରପଞ୍ଚ ମୋରି ପାଇଁ କିନ୍ତୁ ମୋ କତରୁ ପଇସା ଲୁଟିଛ ମୁଁ ତମ କତରୁ ରକ୍ତ ଲୁଟିବି ରକ୍ତ ଆଉ ଛାଡିବେ କଣ ତମେ କିଏ ପଇସା ନେଇନି ମୁଁ ଦେଇଛି ଭୋଟ ସାର୍ ଆପଣଙ୍କୁ ଭୋଟ ଦେଇଛି ପଇସା ନେଇଛି କେତେ ନେଇছে ମୁଁ ସାର୍ ମୁଁ ନେଇଛି ମୋ ଲୋକମାନଙ୍କୁ ଦେଇଛି ନା ଆଉ ତୁ ମୋର 30,000 ଟଙ୍କା ଖାଇଦେଲେ ମନ ଦୁଃଖ ନାହିଁ ନା ନା ସାର୍ ଆପଣ ଯୋଉ ଦେଇଥିଲେ 10 ଲକ୍ଷ ଟଙ୍କା ତ ସେକୁ ମୁଁ ଲୋକମାନଙ୍କୁ ବାଣ୍ଟି ଦେଇଛି ମୁଁ କଣ ନେଇଛି ଆମ ଗାଁରେ ବା କହୁଛନ୍ତି ବିଶ୍ୱାସ ଅଛି ଆମ ଗାଁରେ କହୁଛନ୍ତି ଯେ ରାଧୁଆ ଗୁଣ୍ଡ ସିଏ ତାର ପଇସା ପତ୍ର ନେଇକି ସବୁ ବାଣ୍ଟି ଖାଇକି ନିଜେ ଖାଇଛି ମୋର ମୁଁ ସାର୍ ଆପଣ ଜିତିଲେ କେମିତି ହଁ ମୁଁ ଜାଣିଛି ମୁଁ ରାଧୁଆ ପାଇଁ ଜିତିଛି କିନ୍ତୁ ରାଧୁଆ ମୁଁ ତତେ ଶୁଣ ମୁଁ ରାଜ୍ୟକୁ ଛାଡ଼ିନି ନା ମୁଁ ଛାଡ଼ିବିନି ରାଜ୍ୟକୁ ରାଜ୍ୟକୁ କାଟିଦେଲେ କେସ୍ ମୁଁ ହ୍ୟାଣ୍ଡଲ ଆସିବା ଆଗରୁ ଆଉ ସଲାମ ଠକିବେ ସାର୍ ଗୋଟେ ପ୍ଲାନ୍ କରିଛି କୁହ ମୁଁ ପ୍ଲାନ୍ କରିଛି ଗୋଟେ କାମ କରିବ ରାଧକୁ ଡାକି ଆଣିବ ଡାକି ଆଣି ଗୋଟେ କାମ କରିବ ପଞ୍ଚାୟତ ଅଫିସ ଭିତରେ ତାକୁ ପକେଇଦବ ତା ଭିତରେ ମୁଁ ଲୁଚିକି ଥିବି ସେ ଯେତେବେଳେ ପକେଇବ ସେତେବେଳେ ଧରିମି ଆଉ ତାର ଯୋଉ ଆଗ ପଛ ନାଞ୍ଜ ଆଗ ରହୁଛି ନା ପଛ ପଛ ନାଞ୍ଜକୁ ମୁଁ ସାର୍ କାଟିକି ପକେଇଦେବି ସେ ସାର୍ ବହୁତ ମାନେ ମୋ ବିଷୟରେ ବିଶ୍ୱାସ କରିବନି ସାର୍ ସେ କେତେ କଣ କହୁଛି ଲୋକଙ୍କ ପାଖରେ ମତେ ଭାରି ଦୁଃଖ ଲାଗୁଛି ହଉ ଠିକ ତମ ନାଁରେ କହୁଛି ମୋ ନାଁରେ କହିଲେ ଅଲଗା ତମ ନାଁରେ କହୁଛି ମୁଁ ସରପଞ୍ଚ ହେଇଛି ଏମିତି ଜନସାଧାରଣ ମାନେ କହିବେ ମାନେ ମୋ ପାର୍ଟି ମୋ ଏଗ୍ନେଷ୍ଟ ପାର୍ଟି କହିବେ ଆଇ ଥିଙ୍କ ମୁଁ ପଇସା ତ ଜାଣିଛ ମୋ ପାଇଁ ପଇସା ହିଁ ବଡ ଗରିବ ମୋ ପାଇଁ କିଛି ନୁହେଁ ଗରିବ ଯୋଉ କୁକୁର ସେଇ କୁକୁର ସେ କେବେ ଉପରକୁ ଯାଇପାରିବେନି କି ତାଙ୍କୁ ଉପରକୁ ଯିବାକୁ ମୁଁ କେବେ ଦେବି ମୁଁ ଯେତେବେଳେ ସରପଞ୍ଚ ଥିବି ଆରେ ଆଉ ଗୋଟେ କଥା ସେ କଣ କହୁଛନ୍ତି ତମକୁ ମାରିବ ବୋଲି ଜାଣିଛ ନା ଏଇଟା ମତେ ମାରିବା ଆଗରୁ ଆଚ୍ଛା ଆଚ୍ଛା ସୁନିଶ୍ଚିତ
ତାଙ୍କୁ ଜାଣିବା ଦରକାର ଯେ ସେ ହଁ। କେତେ ଥର ଲୋକଙ୍କୁ ରକ୍ତ ଦେବେ। ତାଙ୍କ ରକ୍ତ ମୁଁ ଶୋଷୁଛି ବା। ଏବେ ସାର୍ ରିସେଣ୍ଟଲି କହୁଥିଲେ କଣ ଗୁଣ୍ଡା ମୁଣ୍ଡା କାଳେ ପଠଉଛ? ତାହେଲେ ତତେ ରଖିଛି ସାର୍ ଗୁଣ୍ଡା ଗୁଣ୍ଡା ମାନେ ତୁ ମୋର ସାର୍, ଷଣ୍ଢଟା। ଷଣ୍ଢ। ମୋର ଷଣ୍ଢଟା। ସବୁଠୁ ସାର୍ ଜାଣିଛି। ମୋ ଉପରେ ହାତ ରଖିବ କିନ୍ତୁ ସତ କଥା ବିଶ୍ୱାସ କରିବନି ମୁଁ କିଛି କହିବି ମୋ ଷଣ୍ଢ ବା। ନା ନା ମୋ ଉପରେ ମୁଁ କିଛି କହିବି ତମ ଉପରେ ଯୋଗ ମୁଁ ତା ଟୋଟାଲ ଜୀବ ଟାଣିକି ଚୁନ୍ କରିକି ଚିକେନ ଟୋଟାଲି ଗଡେଇ ଦେ ପିସ୍ ପିସ୍ କରିକି ମୁଁ କେସ୍ ହ୍ୟାଣ୍ଡଲ କରିବି। ହଉ ସାର୍ ହୁଁ ଆସନ୍ତୁ ଟାଇମ୍ ଟା ହେଇଗଲା ଆଉ ପାନୀୟ ଜଳ ବ୍ୟବସ୍ଥା କରିଛି କର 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 ମୁଁ ନା ନା ମୁଁ ସାର୍ କରିଛି ପାନୀୟ ଜଳ ବ୍ୟବସ୍ଥା ମଦ କଥା ଜାଣିଛ? ନାଲି ପାଣି ହଁ। ଆଣିକି ରଖିଛି ତମେ ଆସ ଆଉ ଦେଖିବା ରାଜୁ ଯେତେବେଳେ ଆସିବ ଆଉ ଦେହ ଗରମ କରିବା ପାଇଁ ସେ ଯୋଉ ଏ ନା ସାର୍ ଏ ବାପା ଟୋଟାଲ ବିଶ୍ୱାସ କରିବ ଟୋଟାଲ କାଲକାଟା ରହିଛି। ଏ ଟୋଟାଲ ଯୋଉ ଆଇଟମ ଆଣିଛି ଦେଖ ମୁଁ କହିଦଉଛି ହଁ ସାର୍ କୁହ। ସିଏ ଯେମିତି ଅଧା ଅଧା ପିନ୍ଧିଥିବା ଦରକାର। ଅଧା କଣ ଓକେ। ଟୋଟାଲ ତ ନାହିଁ ଆଉ ଅଧା କହିଲା ଭଳିଆ ନା ନାହିଁ କହିଲା ଭଳିଆ ଓକେ ଓକେ ମୋ ପାଇଁ ଥିବା ଦରକାର ଗୋଟେ ବିୟୁଟିଫୁଲ। ଆଚ୍ଛା ଆଚ୍ଛା ହଉ ସାର୍ ଆସ ଗୋଟେ ଓକେ କାମ ହୋମ ମିନିଷ୍ଟର ମୋତେ ଫୋନ କରିଥିଲେ ମୁଁ ଆଚ୍ଛା। ତାଙ୍କ ସହିତ ଟିକେ କଥା ହେଇଯାଏ ଆଚ୍ଛା। ଏଇ କେସ୍ ବିଷୟରେ। ଆଚ୍ଛା। ଆଇ ଥିଙ୍କ ମୁଁ କଥା ହେଇକି ଯାଉଛି। ହଉ ସାର୍ ମୁଁ ତାହେଲେ ଯଦି ଆସୁଛି ତାହେଲେ ଓକେ ଓକେ ତୁ ସେ ରାଧୁଆକୁ ସାର୍ ମୁଁ ଛାଡ଼ିଦେବି କିଛି କରିଦେବି ମାରିଦେ ତାକୁ। ମୁଁ ଟିକେ ହୋମ ମିନିଷ୍ଟର ସାହେବ ସହିତ କଥା ହେଇଯାଏ। Hello. Yes. Yes. I am सरपंच. Yes. Okay sir. नहीं जो हमरो किछि दिन महंत साइरे राजू महांती किछि केस करियो चाहूची। आई थिंक मु चाहे तमरो केते न मु टंका फेंगी तमे केस को आसबिया दरकार। केस नॉट हैंडओवर। तमे केस किछि हैंडओवर करियो ना। ओके मो पिला से कथा बुझते। ओके तम बेटी मु पहुंच जियो मोर जो से अछंती हमर मोर जो से बड़ी सारे अछि से मो असिस्टेंट अछि से पहुंच जियो। ओके।